ନମ୍ବରଟି ଆପଣ କୋଉଠି ଆପଣ ଲଗେଇଥିଲେ? କଣ କହିଲେ? ଆପଣ କୋଉଠି ଲଗେଇଥିଲେ? ମୁଁ ଜିଓ କେୟାର ରୁ କଲ୍ କରିଥିଲି ସାର୍। ହଁ କି? ଏଇ ଜିଓ ନମ୍ବରଟି ଆପଣ ୟୁଜ କୋଉଠୁ କରୁଛନ୍ତି କୋଉଠୁ ତ? କହୁଥିଲେ? ଜିଓ ଜିଓ କେୟାର ରୁ। ଜିଓ କେୟାର? ଜିଓ ଏଇ କେୟାର ନମ୍ବର କାହିଁ କିଛି ନାହିଁ ତ। ଶୁଣ, ଏଇ ନମ୍ବରଟି ଆପଣଙ୍କର ଜିଓ ସିମ୍ ଟି ତ? ଏଟା ଆପଣ ଯୋଉ କଲ୍ କରିଛନ୍ତି? ହଁ ହଁ। ଏଟା ତ ଆଇଡିଆ ସିମ୍ ଟା ମୋର। ମାନେ? ଏଟା ମୁଁ ଆଇଡିଆ ସିମ୍ ଟା କିଣିଥିଲି। ଜିଓ ମାନେ ଆଇଡିଆ ବି ଜିଓ ରେ ହିଁ ଯାଉଥିବ ବୋଧେ। ଆଇଡିଆ ଯା ଜିଓ ରେ ଯାଉଛି କି? ହୁଁ। ଆପଣ ଜିଓ ଶୋ ଶୋ କରୁଛି? ହଁ। ଏଟା ମୋର ତ ଆଇଡିଆ ସିମ୍ ଟା। ଆଇଡିଆ ଯେ ମୁଁ କହୁଛି ବା ନମ୍ବରଟି ଜିଓ ରେ ହିଁ ଯାଉଥିବ। ହଁ କି? ଜିଓ ଆଇଡିଆ ଗୋଟେ କି? ଆଜ୍ଞା। ଓହୋ ହୋ। ଏଇ ନମ୍ବରଟିରେ ଆପଣଙ୍କର ରିଚାର୍ଜ ସରିଯାଇଛି। ରିଚାର୍ଜ ସେ ଧାନ ଆମର କଟା ହେଇନି ତ କଟା ହଉଛି ତ ହୁଁ ମୁଁ ରହିଛି ଧୀରେ। ଆଜ୍ଞା, ହଉ ଚେଷ୍ଟା କରନ୍ତୁ ନମ୍ବରଟି ସାର୍ ଆଜି ହଁ, ମୁଁ ତ ରିଚାର୍ଜ ଟ୍ରାଏ କରିନେବା କରୁଛି ପାଇଁ। ସବୁବେଳେ ରିଚାର୍ଜ କରିବାକୁ। କିଏ କରୁଛି ରିଚାର୍ଜ ମୋର? ସମସ୍ତେ ଖାଲି ଫୋନ କରୁଛନ୍ତି, କହିଦେଇକି ପଳଉଛନ୍ତି। ହୁଁ ହୁଁ। ରିଚାର୍ଜ କେବେ କଲେ ଧନ୍ୟବାଦ ହବ ସାର୍। କି? ଆଜି ବି କଲେ ହବ। ଏବେ କଲେ ହବ? ହଁ। ହଉ କରିଦିଅନ୍ତୁ ଆପଣ। ବୋଲେ ମୁଁ କେମିତି କରି? ଆଉ କିଏ କରିବ? ଆପଣ ଦୋକାନ ଯାଇ କରିବେ। କୋଉ ଦୋକାନରେ? ଗ୍ରୋସରୀ ବଜାରରେ? ହେ ଭଗବାନ, ଆପଣ କୋଉଠୁ କହୁଛନ୍ତି କହିଲେ? ଆମର ସେ ମୁଁ କହୁଥିଲି ବ୍ରହ୍ମପୁର ର। ବ୍ରହ୍ମପୁରରେ କଣ ଗୋଟେ ବି ଦୋକାନ ନାହିଁ? ବ୍ରହ୍ମପୁରରେ କୋଉଠି ଦୋକାନ ଆଉ ଅଛି? ଗେଟ ବଜାରରେ?